ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଉପରେ ଆଜି ବି ରହିଛି ଲୋକଙ୍କ ବିଶ୍ୱାସ। ସାଧାରଣ ନିର୍ବାଚନରେ ପରାଜୟ ସତ୍ତ୍ୱେ ଅଞ୍ଚଳରେ ଏବେ ବି ଲୋକପ୍ରିୟ ହୋଇ ରହିଛନ୍ତି ଲତିକା ପ୍ରଧାନ। ଯେଉଁଠି ବର୍ତ୍ତମାନର ବିଜେପି ବିଧାୟକଙ୍କ କାର୍ଯ୍ୟକ୍ରମରେ ଲୋକେ ସାମିଲ ନ ହେଉଥିବା ବେଳେ ବିଜେଡି କାର୍ଯ୍ୟକ୍ରମରେ ଲୋକେମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଥିବା କୁହାଯାଇଛି, ଯାହାର ପ୍ରମାଣ ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବୁଢ଼ାଆମ୍ବ ଠାରେ। ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରୁ ସାଧାରଣ ନିର୍ବାଚନ ପରେ ନିର୍ବାଚନ ମଣ୍ଡଳୀରେ ବିଜେଡିର ଏହା ପ୍ରଥମ କାର୍ଯ୍ୟକ୍ରମ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଜନସାଧାରଣ ପକ୍ଷରୁ ବିପୁଳ ସମର୍ଥନ ଦିଆଯାଇଛି। ପ୍ରଥମେ ଗୁଡିଆଳି ଛକ ନିକଟ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ କବିସୂର୍ଯ୍ୟନଗର ସହରରେ ବାଇକ୍ ରାଲି ପରିଭ୍ରମଣ କରିଥିଲା। ଏହି ବାଇକ୍ ରାଲି କବିସୂର୍ଯ୍ୟନଗରରୁ ବୁଢ଼ାଆମ୍ବ ବସଷ୍ଟାଣ୍ଡ ନିକଟରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲା। ପୂର୍ବତନ ବିଧାୟକ ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରମୋଦ ପଣ୍ଡାଙ୍କ ସମେତ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି, ଏକାଧିକ ଜିଲ୍ଲା ପରିଷଦ ସଦସ୍ୟ, ବୁଢ଼ାଆମ୍ବ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଯଜ୍ଞ ପଣ୍ଡା, ବଡ଼ମୋହରୀ ପଞ୍ଚାୟତ ସମିତି ସଭ୍ୟଟି ଗଜେନ୍ଦ୍ର ପ୍ରଧାନ, ବେଗୁନିଆପଡ଼ା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଆଗଧାଡ଼ିର ବିଜେଡି ନେତା ସାମିଲ ହୋଇ ବିଜେପି ସରକାରର ମିଛ ପ୍ରତିଶ୍ରୁତି ବିଷୟରେ ଲୋକଙ୍କୁ ଜଣାଇଥିଲେ। ଏହି ଅବସରରେ ବହୁ ମହିଳା, ପୁରୁଷ, ଜନସାଧାରଣ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।